ଦିନ ହେଲାଣି ସୀମା କହୁଥିଲା ଚାଲ ଲିଙ୍ଗରାଜ ଯିବା, ଯାଇ ହେଉନଥିଲା, ଆଜି ଫାଇନାଲି ଆମେ ଲିଙ୍ଗରାଜ ଯାଉଛୁ। ତ ଏଇଟା ହେଲା ଲିଙ୍ଗରାଜ ମନ୍ଦିର। ତ ଏଇଟା ଆଗରୁ ବହୁତ ମାନେ ଥିଲା ମେସି ଜାଗାଟା, ତ ଏବେ ଏଇଟା ପୁରା ପରିଷ୍କାର ପରିଚ୍ଛନ୍ନ କରିକି ଜାଗାଟା ପୁରା ବଢ଼ିଆ ମଜା ପୁରା ସଫା ସୁତୁରା କରି ଗଛ ଲଗେଇ ଭଲ କରିଛନ୍ତି। ଏବେ ମାନେ ହେଲାଣି 2-3 ବର୍ଷ 4 ବର୍ଷ ହେଲାଣି, ଏବେ ପୁରା କଣ୍ଡିସନ ଭଲ ଅଛି ଲିଙ୍ଗରାଜ ମନ୍ଦିରର। ତ ଏଇଟା ହେଲା ତା'ର ମେନ୍ ମନ୍ଦିରଟା ଲିଙ୍ଗରାଜ। ଏଇ ଦୋକାନରୁ ପୂଜା ପାଇଁ ନେଇଯାଇଛି ଫଳ ଫଳ ଯାହା ଦରକାର, ଫୁଲ ଫୁଲ ନେଇକି ସିନା ଭିତରକୁ ଯାଇଛି, ମୋ ବାହାରେ ଠିଆ ହେଇଛି। ସେ ଶିବାଇ ପା ଆସୁଛି ଏଠି, ମୁଁ ସେମିତି ଆଉ ଗଲିନି, କହିଲେ ମୁଁ ଯାଏ ନା ଆମ ଘରୁ କାଇଁ ଫୋନ ପଳେଇବୁନି। କ'ଣ ତ ଫଟୋ ଯଥା କାଇଁ ଜୋତା ଜୋତା ଗୋଟେ ପଟ କ'ଣ ଅଛି, ଆଉ କେଉଁଥିରେ ଫଟୋ ଅଛି ସାର୍? ସେ ଜୋତାରୁ କ'ଣ କିଏ ଗୋଟେ ଜେନ୍ସ ଜୋତାଟା ଛାଡ଼ି ଯାଇଛି ନା କା ଗୋଡ଼କୁ ଦେଖାଗଲା ନା ଜେନ୍ସ ଜୋତା ଲେଡ଼ିଜ୍ ଜୋତା ପିନ୍ଧିକି ପଳେଇଛି ଦେଖେନି। ଦୁଇଟା ଗୋଟା ବାଁ ପଟ ଅଛି, ବାଁ ପଟ ଦୁଇଟା କେମିତି ରହିଲା ପୁଣି ଗୋଟେ ବାଁ ଗୋଟେ ଡାଁ ଥାନ୍ତା ନା କଥା ଠିକ କଥା। ଶିବ ଭାଇ ଆସିକି ପହଞ୍ଚି ଗଲେ, ଏବେ ତାଙ୍କ ସାଙ୍ଗରେ ଭୋଗ ଆଣିବାକୁ ଯିବା, ତାପରେ ପଳେଇବା ଘରକୁ। ଦେଖେ କୁକୁର ଫୁକୁର ଇଆଡ଼େ ସିଆଡ଼େ ନାଇଁ ପକେଇନି ତବେ, ହଁ ତାକୁ ଘରେ ଛାଡ଼ି ଦେଇଛି ଏଇ ଏଠି ବି ସେଇଟା ଗୋଟେ ଫାଳିକିଆ ଫାଳିକିଆ କାରଣ ଜୋତା ଏଥିରୁ ଗୋଟେ ଏଥିରୁ ଗୋଟେ ଅଛି, ଲେଡ଼ିଜ୍ ଗୋଟେ ଜେଣ୍ଟସ୍ ଗୋଟେ କିଣି ଯାଇଛି। ଘରୁ ପିନ୍ଧିକି ଏଇଭଳିଆ ଏଠି ଆସି ଖୋଜୁଛୁ ମୋର ଚପଲ କୁଆଡେ ଗଲା, ଦେଖ ଦେଖ ପିଲା ଶିବାଙ୍କର ଗୋଟେ ଚିହ୍ନା ଦୋକାନ ଅଛି ଅବଡ଼ା ଦୋକାନ, ତ ତାଙ୍କ ପାଖକୁ ଯାଇଥିଲି, ସେଠୁ ଅବଡ଼ାଟା ନେଇକି ଯିବା ଏବେ ଆଉ। ଆମର ତିନିଟା ନା ରାତି ପାଇଁ ନେଇଯିବି କି ଗୋଟେ ଘଣ୍ଟା ନମ୍ବର କେତେ କାହିଁ ଏଠି ଠିଆ ହେବ, ମୁଁ ଗାଡ଼ି ପାଠିଆ ନହେଲେ ପୁଣି ସେଠି କେ ନେଇନା କ'ଣ ଭାତ ଡାଲି ନେଇଆଇଲି, ଡାଲମା ଆଣିଲି ନା ହେଲା, ଡାଲି ନେଇଆଇଲି, ଏପଟରେ ଶାଗ ମୁଗ, ସେପଟରେ ବେସର, ଆଉ ଖଟା ପଚାରିଲା, ଆଉ ଦହି ରାଇତା ନା କ'ଣ ପଚାରିଲା, ମୁଁ ଦହି ରାଇତା ନେଇଆଇଲି, ଆଉ ମିଠା ଆଣ ଆଉ ତାଙ୍କ ଘରେ ଏଇ ମନ୍ଦିର ସେପଟରେ ଯେଉଁପଟରେ ଆସ ମନ୍ଦିର ଠିଆ ହେଇଥିଲା ଆମେ ଯେଉଁଠି ସେଇ ଗଡ଼ରେ ତା ସେପଟରେ ନା ମ ସେଇ ଦୋକାନ ଦୋକାନ ସେ ମଝିରେ ହେଉଛି ଠାକୁର ଯାଆନ୍ତି ନା ସେ ଯେଉଁ କେଳି କରନ୍ତି ଯାଇକି। ଏଇଟା ହେଲା ବିନ୍ଦୁ ସାଗର ପୋଖରୀ, ତାଥିରେ ବୋଇଯିବନି ତ ସେ ଯାହା ଜଳ ବାଞ୍ଚ କେଉଁଟା କେଉଁଟା ଆଗ ଭାତଟା ରଖ, ଭାତ ଉପରେ ରଖିଦେବା କ'ଣ ଡାଲିଟା ନା ଡାଲିଟା, ହଁ ଡାଲିଟା ରଖିଦେବା ଭାତ ଉପରେ।
କାମରେ ପଡ଼ୁଛନ୍ତି ସେ ସୁନ୍ଦର ପଦା ଯୋଉ ହଁ ସେ କୋଉଠୁ ଚାପି ଦେଉନା ପରେ ବସ୍ ଚାପି ଦେଲେ ସେ ଅନନ୍ତ ବାସୁଦେବ ମନ୍ଦିର ଏଇଟା ନା ଅବଡ଼ା ସବୁ ଭଲ ଏଇଠି ଏଇ ମନ୍ଦିରରେ ହିଁ ମିଳେ ଅନନ୍ତ ବାସୁଦେବ ମନ୍ଦିରରେ ଭଲ ଅବଡ଼ା ଆଜି ସେମିତି ବି ବହୁତ ବେଶୀ ଖରା ନଥିଲା କିନ୍ତୁ ଶୋଷ ବହୁତ ଲାଗିଲା ତ ରସୁଲଗଡ଼ ପାଖରେ ଗୋଟେ ଆଖୁ ଷ୍ଟଲ୍ ଦେଖିଲୁ ଆଖୁ ରସ ହେଉଥିଲା ଫ୍ରେଶ୍ ଆଖୁ ରସ ତ ସେଥିରେ ଭାବିଲେ ଦୁଇ କପ୍ କି ଦେଇକି ଘରକୁ ପଳେଇବୁ ଆଜିକାଲି ଆଉ ଥଣ୍ଡା ପିଇବାକୁ ତ ଇଚ୍ଛା ହେଉନି ଫ୍ରେଶ୍ ଆଖୁ ଜୁସ୍ ଦୁଇ କପ୍ କି ଦେଇକି ଘରକୁ ପଳେଇବା କିଏ ପିଇବା ଯଦି ଜଲ୍ଦି ଆସ ପିଇଦିଅ।